2009ରେ ମୁଁ ସେତେବେଳେ ତାପରେ ମୁଁ ତାଙ୍କ ଘରକୁ ବି କେତେଥର ଯାଇଛି, ତାଙ୍କ ସାଙ୍ଗରେ ମୋର ବେଶ ଭଲ ପରିଚୟ ସମ୍ପର୍କ। ଏଇ 2-3 ମାସ ତଳେ ଗୋଟେ ସଭାରେ ବି ତାଙ୍କ ସାଙ୍ଗରେ ଦେଖା ହୋଇଥିଲା। ଗତ 7 ଦିନ ଖଣ୍ଡେ ତଳେ ମୁଁ ଯେତେବେଳେ ନିର୍ବାଚନ ପ୍ରଚାରକୁ ପିପିଲିକୁ ଆସିଲି, ସେତେବେଳେ ସେ ପ୍ରଚାରରେ ଥିଲେ। ତା'ର 2 ଦିନ ଖଣ୍ଡେ ପରେ ମୁଁ ଶୁଣିଲି ଯେ ତାଙ୍କୁ କରୋନା ଆକ୍ରାନ୍ତ କରିଛି ଏବଂ ସେ ହସ୍ପିଟାଲରେ ଅଛନ୍ତି, କିନ୍ତୁ ସେ ମରିଯିବେ ଏଇଟା ମୁଁ କେବେ ହେଲେ ସ୍ୱପ୍ନରେ ଭାବିନଥିଲି। ମୁଁ ଭାବିଥିଲି ହଁ ହେଇଛି, ବହୁତ ଲୋକଙ୍କୁ ହୁଏ ଯଦି ବି ହେଇଛି, କାରଣ ନିର୍ବାଚନ ପ୍ରଚାର ବେଳେ ସେ କାହା ସାଙ୍ଗରେ ହାତ ମିଳିଥିବେ, କାହା ପାଖରେ ବସିକି ଖାଇଥିବେ, ସେଇଥିପାଇଁ ବୋଧେ ହେଇଥିବ। କିନ୍ତୁ ସେ ମରିଯିବେ ଇଏ ମୋର କଳ୍ପନାର ବାହାରେ। ମୋତେ ବହୁତ କଷ୍ଟ ହେଉଛି, କାରଣ ଆମର ଯିଏ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ଅଛନ୍ତି ସେ ମରିଯାଆନ୍ତୁ ସେଇଟା ଆମେ ଚାହୁଁନା, ଆମେ ଚାହୁଁ ସେ ବଞ୍ଚିକି ରୁହନ୍ତୁ। ନିର୍ବାଚନରେ ଲଢ଼େଇରେ କିଏ ହାରିବ ଜିତିବ ସେଇଟା ଅଲଗା କଥା, କିନ୍ତୁ ଜଣେ ବ୍ୟକ୍ତି ହଠାତ୍ ଆକସ୍ମିକ ଭାବରେ ମରିଯିବ, ମୁଁ ଅତ୍ୟନ୍ତ ମର୍ମାହତ ସେ କଥାରେ। ଆଉ ଗୋଟେ କଥା, ଆପଣ ଯାଇଥିବେ ପିପିଲି, ଏଇଠି ଆମେ ଗୋଟେ ବାର୍ତ୍ତା ମଧ୍ୟ ଦେବାକୁ ଚାହୁଁଛୁ ଲୋକମାନଙ୍କୁ ଯେ ନିର୍ବାଚନ ସମୟରେ ଅନେକ କରୋନା ଆଇନର ଉଲ୍ଲଙ୍ଘନ ଆମେ ଦେଖିଛେ, କରୋନା ନିୟମର ଉଲ୍ଲଙ୍ଘନ ଦେଖିଛେ, ଇଏ ସ୍ୱାସ୍ଥ୍ୟ ପ୍ରତି କେତେ ବିପଦ ବର୍ତ୍ତମାନ ଆଜି ସୂଚାଇ ଦେଇଛନ୍ତି କି? ସମ୍ପୂର୍ଣ୍ଣ ଭାବରେ ପୃଥିବୀରେ 30 ଲକ୍ଷରୁ ଅଧିକ ଲୋକ ମରିଗଲେଣି, ଆଉ ଟୀକା ସମସ୍ତଙ୍କୁ ଦିଆଯାଇ ନାହିଁ। ତେଣୁ ବର୍ତ୍ତମାନ ସରକାର ଯେଉଁ ବାରମ୍ବାର କହୁଛନ୍ତି ସମସ୍ତେ ଏଥିପ୍ରତି ସତର୍କତା ଅବଲମ୍ବନ କରିବା ଉଚିତ, ସେ ପୁରୁଣା କଥା, ମାସ୍କ ପିନ୍ଧିବା, ହାତ ବାରମ୍ବାର ଧୋଇବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ଏକୁ ତ ନିହାତି କରିବା ଦରକାର। ଅନ୍ୟ ଭାବୁଛନ୍ତି ଯେ ନା ଆମର ତ କିଛି ହେବାର ନାହିଁ, ଆମେ କାହିଁ କରିବା, କିନ୍ତୁ ତାହା କଲେ ପୁଣି ଅବସ୍ଥା ଆହୁରି ଗୁରୁତର ହେବ, କାରଣ 2020 ଅପେକ୍ଷା ଆହୁରି କ୍ଷିପ୍ରତର ଭାବରେ କରୋନା ବର୍ତ୍ତମାନ ମାଡ଼ୁଛି, ତେଣୁ କ'ଣ ହେବ କିଛି ତା'ର ସମ୍ଭାବନା ନାହିଁ। ପ୍ରଚାର ଆପଣ ମଧ୍ୟ କରିଥିଲେ, ଅଜିତ ବାବୁ ମଧ୍ୟ ପ୍ରଚାର କରିଥିଲେ, ତେବେ ପ୍ରଚାର କ୍ଷେତ୍ରରେ ବର୍ତ୍ତମାନ ଅଜିତ ବାବୁ ଆସିକି ଆକ୍ରାନ୍ତ ହୋଇ ଚାଲିଯିବା, ଏ ନିଶ୍ଚିତ ଭାବେ ପ୍ରତ୍ୟେକ ରାଜନୈତିକ ଦଳ ପଳ ନିର୍ବିଶେଷରେ ପ୍ରତ୍ୟେକ ରାଜନେତାକୁ କେତେ ମର୍ମାହତ କରିବ ଅତ୍ୟଧିକ ଭାବରେ, ମୋତେ ତ କରୁଛି, କାରଣ ମୁଁ ଆପଣଙ୍କୁ କହିଲି ନା ଯେ ଠିକ୍ ଅଛି ପ୍ରତିଦ୍ୱନ୍ଦ୍ୱୀଙ୍କ ସାଙ୍ଗେ ସେମାନେ ସବୁ ଥିଲେ, ଆମେ ଚାହୁଁଥିଲୁ ସେମାନେ ହାରିଯାଆନ୍ତୁ ଆମେ ଜିତୁ, କିନ୍ତୁ ମରିଯାଆନ୍ତୁ ଏଇଟା ତ କେବେ ଆମେ ଚାହିଁନୁ। ମରିଗଲା ମାନେ ମାନେ ଜଣେ ଲୋକ ତ ଚାଲିଗଲା ଗଣତନ୍ତ୍ରରେ, କାଲି ଦେଖନ୍ତୁ ସେ ଆମ ବିଜେପିରେ ଥିଲେ ଆଜି ନାହାନ୍ତି, ତେଣୁ ଏଭଳି ଜଣେ ବ୍ୟକ୍ତି କେମିତି ମରିଯିବ? ତାଙ୍କର ବୟସ ବି ସେମିତି କିଛି ବେଶୀ ହେଇନଥିଲା, ତ ମୁଁ ଭାବୁଛି ସେ 50-55 ମାସ ସେମିତି କ'ଣ ହେଇଥିବ, ଆଉ ମୋତେ ବଡ଼ କଷ୍ଟ ହେଉଛି। ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ଥିଲା 2009 ମସିହାରେ ମୁଁ ସେତେବେଳେ ବିଜେପିରେ ଥିଲି, ସେତେବେଳେ ସେ ପିପିଲି ବିଧାନସଭାରୁ ବିଜେପିରେ ପ୍ରାର୍ଥୀ ଥିଲେ, ଆଉ ତାପରେ ମୁଁ ତାଙ୍କ ଘରକୁ ବି କେତେଥର ଯାଇଛି, ଏବେ ବି 2-3 ମାସ ତଳେ ସେଇ ପାଖରେ ଗୋଟେ ସଭାରେ ତାଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା। କିନ୍ତୁ ମରିଯିବାଟା ଏଇଟା କଳ୍ପନାତୀତ, ମୁଁ କ'ଣ କହିବି ନିଜେ ମଧ୍ୟ ମୁଁ ଚିନ୍ତା କରିପାରୁଛି।